ଆପଣ ମାନେ ଜାଣିଛନ୍ତି ଯେ ଗତ 16 ତାରିଖ ଦିନ ଚଳିତ ମାସର ଲାଞ୍ଜିଗଡ଼ର ପାଜିବାହାଳି ଠାରେ ତିନୋଟି ନାବାଳିକା ଝିଅ ତାରିଣୀ ଉତ୍ସବ ଦେଖିକି ଫେରିଲା ବେଳକୁ ତାଙ୍କ ସହିତ 5 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କଲେ ଏବଂ ଏହି ଘଟଣାକୁ ପୋଲିସ କଗ୍ନିଜାନ୍ସକୁ ନେଇ ଏଫ୍ଆଇଆର୍ ଦର୍ଜ କରିଲା 4 ଦିନ ପରେ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଠିକ୍ ଭାବରେ ପୋଲିସିଂ ହେଉନାହିଁ, ଏ କଥା ଆମେ ବାରମ୍ବାର କହିଛୁ। କିନ୍ତୁ ଦୁଷ୍କର୍ମକାରୀ ଅପରାଧୀମାନଙ୍କର ସାହସ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଓଡ଼ିଶା NCRB ରିପୋର୍ଟ ଅନୁସାରେ ମହିଳା ବିରୋଧୀ ଅତ୍ୟାଚାରରେ ସର୍ବାଧିକ ହୋଇଛି, କିନ୍ତୁ ରାଜ୍ୟ ସରକାର ସେପଟେ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରଶାସନିକ ରୂପାନ୍ତରଣ କରିବ 5T ଆଉ ମୋ ସରକାର, ଆମ ସରକାର ସବୁଠାରୁ ଭଲ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ସବୁଠୁ ଭଲ ଶାସନ ଦେଇପାରିଛି, ଓଡ଼ିଶାବାସୀ ସବୁଠୁ ଖୁସି ଅଛନ୍ତି, ମହିଳାଙ୍କର ସର୍ବାଧିକ ଭୋଟ ବିଜୁ ଜନତା ଦଳକୁ ମିଳୁଛି। ଆମର ପ୍ରଶ୍ନ ଯେ ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଏତେ ସମ୍ବେଦନହୀନ କ'ଣ ପାଇଁକି? ତିନୋଟି ନାବାଳିକା ଝିଅ ଯାତ୍ରା ଦେଖି ଫେରୁଥିବା ବେଳେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜିକା ଦିନରେ ମହିଳାଙ୍କ ଉପରେ ଦୁଷ୍କର୍ମ, ହତ୍ୟା, ଅପହରଣ ଦିନକୁ ଦିନ ବଢ଼ି ଚାଲୁଛି ଏବଂ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନୁ। 16 ତାରିଖରେ ଘଟିଥିବା ଘଟଣା ଆଜି ହେଲା 22 ତାରିଖ, 6 ଦିନ ପରେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିପାରିଲା ନାହିଁ। କଳାହାଣ୍ଡି ଲାଞ୍ଜିଗଡ଼ର ଏ ଘଟଣା, ଏଠି ଆମେ ଅତୀତରେ ମମିତା ମେହେରର କଥା ବି ଦେଖିଥିଲେ, କେଉଁଭଳି ଭାବରେ ଜଣେ ଶାସକ ଦଳର ପ୍ରଭାବଶାଳୀ ମନ୍ତ୍ରୀ ମମିତା ମେହେର ଜଣେ ସ୍କୁଲ ଶିକ୍ଷୟତ୍ରୀର ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ, ଅନୈତିକ କାମରେ ଲିପ୍ତ ଥିବାବେଳେ କେତେ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ପୁରା ବିଷୟକୁ ଲିପାପୋତି କରିକି ଛାଡ଼ିଦେଲା। ସାକ୍ଷୀ ପ୍ରମାଣ ମଧ୍ୟ ରହିଲେ ନାହିଁ, ସାକ୍ଷୀ ବି ମୃତ ହୋଇଗଲେ। ତେଣୁ ପୋଲିସ ଓଡ଼ିଶାରେ କାହା ସ୍ୱାର୍ଥରେ କାମ କରୁଛି? 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥରେ ନା ବିଜୁ ଜନତା ଦଳ ସ୍ୱାର୍ଥରେ? ଇଏ ଆଜିକା ଦିନରେ ବଡ଼ ପ୍ରଶ୍ନ ହୋଇଛି। ଗତକାଲି କଟକର ମଧୁପାଟନାଠାରେ ଜଣେ କଲେଜ ଛାତ୍ରୀଙ୍କର ମଧ୍ୟ ଦୁଷ୍କର୍ମ ହୋଇଛି, ତାର ଅପରାଧୀର ମଧ୍ୟ ଟେର ପୋଲିସ ପାଉନାହିଁ। ଓଡ଼ିଶାରେ ପୋଲିସ ପ୍ରଶାସନ ଇଣ୍ଟେଲିଜେନ୍ସର ସମ୍ପୂର୍ଣ୍ଣ ଭାବରେ କ୍ଷୟ ଘଟିଛି, ଏମାନଙ୍କର ଆନ୍ତରିକତା ନାହିଁ ନାଗରିକମାନଙ୍କୁ ନ୍ୟାୟ ଦେବା ପାଇଁକି, ତତ୍ପରତା ନାହିଁ, ଅପରାଧୀଙ୍କର ସାହସ ଦିନକୁ ଦିନ ବଢ଼ୁଛି, ୟାର ବିଭିନ୍ନ କାରଣ ରହିଛି। ପ୍ରଥମେ ତ ଓଡ଼ିଶାରେ କନଭିକ୍ସନ ରେଟ୍ ରାଷ୍ଟ୍ରୀୟ ହାରଠୁ ଯଥେଷ୍ଟ କମ୍, ରାଷ୍ଟ୍ରୀୟ ହାର ଦଣ୍ଡବିଧାନର 57% ହେଲାବେଳେ ଓଡ଼ିଶାରେ ମାତ୍ର 9.2%। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଅପରାଧୀମାନଙ୍କର ମନୋବଳ କେତେ ଟାଣ ହୋଇଥିବ। ଅପରାଧୀମାନେ ଭାବୁଛନ୍ତି ଯେ ଏଠି ଅପରାଧ କରି ଆମେ ଖସି ଯାଇପାରିବୁ, ଆମକୁ ପୋଲିସ ଧରିବ ନାହିଁ। ଅପରାଧୀମାନେ ପୁଣି ଭାବୁଛନ୍ତି ଏଠି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ତ ଅପରାଧ କରିକିରି ମୁହଁ ଟାଣ କରିକି ରାଜରାସ୍ତାରେ ବୁଲୁଛନ୍ତି, ତାଙ୍କୁ ପୋଲିସ ଧରୁନାହିଁ, ଆମକୁ କ'ଣ ଧରିବ? ଯେଉଁମାନେ ଜନନେତା, ଯେଉଁମାନେ ସମାଜରେ ରୋଲ ମଡେଲ ହେବା କଥା, ବିଜୁ ଜନତା ଦଳର ସେଭଳି କିଛି ରୋଲ ମଡେଲ
एबे ओडिसारो युवक मानंकु भूल कथा सिखौचंती खराब बाटरे नौचंती दुष्कर्म हत्या अपहरण असामाजिक काम करिवार रोल मॉडल से माने हेचंती पुलिस रो निष्क्रियता अपराधी मानंकर साहस आहुरी बढ़ेछि। 16 तारीख रो घटना कलाहांडी रो लांजीगढ़ रो पाजी बहाली टारे घटी थिबा तीनोटी नाबालिका झियंक संगे राति अधरे दुष्कर्म 16 तारीख राति रे घटिला। 4 दिन परे 20 तारीख रे एफआईआर काहि कि हला 4 दिन काळ पुलिस कोण करूतला आमो पाखरे जहां सूचना पुलिस झियो मानंकर पीड़िता मानंकर परिवार लोक मानंकु बुझौतिला जे एफआईआर दर्ज करो नाही। एटा होची आजिका दिन रे पुलिस रो भूमिका पुलिस तदंत करू नाही अपराधी मानंकु धरू नाही अपराधी मानंकु दंडित करिवा को चेष्टा करू नाही उल्टा पीड़िता को बुझेबा सुझेबा प्रलोभन देखेबा धमकेबा नेगोसिएशन रे लागिछि कॉम्प्रोमाइज करैबार लागिछि। पुलिस रो काम दलाली नुहे पुलिस रो काम हला दोषी को धरिबा तदंत करिकि दोषी को धरिबा एवं एयर टाइट केस करिबा जोथरे कि अपराधी को ऊपर दंड विधान हेई परिबो। 4 दिन परे आपण केस रुजु कले ता परे मेडिकल हला कोण तथ्य प्रमाण रहिथिबो जे आपण माने अपराधी को विरुद्ध रे केस करि परिबे। ओडिसा रे 9.2 जो दंड विधान रो हार रहिछि एटा एते कम एथि पाई कि कारण पुलिस ए सब घटना रे संवेदनहीन एवं तुरंत तदंत न करिवारु तथ्य प्रमाण एकजुट न करिवारु इमीडिएटली जो फॉरेंसिक एविडेंस रहिछि रेप हो मर्डर हो किडनैपिंग हो यार जो फॉरेंसिक एविडेंस रहिछि जोटा माने जते शीघ्र पुलिस हातरे लागिवो सते भलो तदंत हि परिवो। किंतु आमे देखुचे पुलिस रो ओडिसा रे फॉरेंसिक एविडेंस कलेक्ट करिवार किछि आग्रह नाही बोधे एथि पाई कि कारण पुलिस को भी फॉरेंसिक एविडेंस कलेक्ट करिवार कोनसी ट्रेनिंग एटी दिया जाउ नाही।